ଅଛ ମଧ୍ୟ ପ୍ରବେଶ କରୁଛନ୍ତି ସିଂହଦ୍ୱାର ବ୍ୟାରିକେଡ୍ ଭିତରକୁ ବିଭିନ୍ନ ଦୃଶ୍ୟ ମଧ୍ୟରୁ ସିଂହଦ୍ୱାର ବଡ଼ଦାଣ୍ଡ ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ଦୃଶ୍ୟ ମଧ୍ୟରୁ ଇଏ ମଧ୍ୟ ଅନ୍ୟତମ ଦୃଶ୍ୟ ଏବଂ ସିଂହଦ୍ୱାର ଫିଟାକୁ ଅପେକ୍ଷା ରହିଛି ଏବଂ ଭିତର ଛ ମଧ୍ୟ ଆସୁଛନ୍ତି ବୋଲି ଯାହା ସୂଚନା ରହିଛି ସିଂହଦ୍ୱାର ବ୍ୟାରିକେଡ୍ ଭିତରକୁ ପ୍ରବେଶ କରୁଛନ୍ତି ଭିତର ଛ ନିଶ୍ଚିତ ପକ୍ଷରେ ଭିତର ଛ ଆସିଛନ୍ତି ଏବଂ ଇଏ ହେଉଛି ସେ ଦୃଶ୍ୟ ଭିତର ଛଙ୍କ ଟିକେଟ୍ ଭିତରକୁ ପ୍ରବେଶ ଏବଂ ସିଂହଦ୍ୱାର କିଛି ସମୟ ଭିତରେ ଫିଟା ହେବ ଏବଂ ପ୍ରତ୍ୟେକ ଦିନ ଆମେ ଅପେକ୍ଷା କରିଥାଏ ଏହି ସମୟକୁ ଏହି ବ୍ରାହ୍ମ୍ୟ ମୁହୂର୍ତ୍ତକୁ ଏବଂ ଏହି ବ୍ରାହ୍ମ୍ୟ ମୁହୂର୍ତ୍ତରେ ଯେତେବେଳେ ଆସେ ଭକ୍ତ ଶ୍ରଦ୍ଧାଳୁଙ୍କର ଉତ୍କଣ୍ଠା ମଧ୍ୟ ବଢ଼ିଥାଏ କାହିଁକିନା ରାତ୍ରି ଘଡ଼ିଏରୁ ଯେଉଁ ଅପ୍ରତୀକ୍ଷା ରହିଥାଏ ଏତେ ସମୟର ପ୍ରତୀକ୍ଷା ସେ ପ୍ରତୀକ୍ଷାରେ ବିରମ ହୋଇଥାଏ ସେ ପ୍ରତୀକ୍ଷାର ଅନ୍ତ ହୋଇଥାଏ ସେ ପ୍ରତୀକ୍ଷାର ଅନ୍ତ ହୁଏ ଭିତରଛଙ୍କ ଆଗମନ ସହିତ ଏବଂ ଇଏ ଦୃଶ୍ୟ ଆପଣ ନିଶ୍ଚିତ ପକ୍ଷରେ ଦେଖୁଛନ୍ତି ସିଂହଦ୍ୱାରରୁ ଇଏ ହେଉଛି ସିଂହଦ୍ୱାର ଫିଟା ନୀତି ସିଂହଦ୍ୱାର ଫିଟା ନୀତି ଇଏ ଏବଂ ହରିବୋଲର ପ୍ରକମ୍ପନ ଭିତରେ ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ ହୋଇଛି ଏବଂ 5:34 ସମୟରେ ଇଏ ସିଂହଦ୍ୱାର ଫିଟା ହୋଇଛି ସିଂହଦ୍ୱାର ଫିଟା ଭିତରେ ପରେ ଅନ୍ୟାନ୍ୟ ନୀତିଗୁଡ଼ିକ ବଢ଼ିବ ପିତୃଶୋଧ ମଙ୍ଗଳ ଆଳତି ଅବକାଶ ତଡ଼ପ ଲାଗି ମୈଲମ ଇତ୍ୟାଦି ଇତ୍ୟାଦି ଯେତେ ନିତ୍ୟକର୍ମ ରହିଛି ମହାପ୍ରଭୁଙ୍କର ଦୈନନ୍ଦିନ ଚର୍ଯ୍ୟାରେ ଯେଉଁ 22 ନୀତି ମହାପ୍ରଭୁଙ୍କର ଯୋଡ଼ି ହୋଇଥାଏ ସେ ସମସ୍ତ ଗୋଟିଏ ପରେ ଗୋଟିଏ ନୀତି ପୁରା ବଡ଼ସିଂହାର ବେଶରେ ମହାପ୍ରଭୁ ନିଦ୍ରା ଯିବା ପର୍ଯ୍ୟନ୍ତ ହେବ ଏବଂ ଇଏ ତ ଆପଣ ସିଂହଦ୍ୱାରରୁ ଦେଖୁଛନ୍ତି ଯେହେତୁ ଦ୍ୱାରପିଟା ହୋଇଛି ଭକ୍ତ ଶ୍ରଦ୍ଧାଳୁମାନେ ପର୍ଯ୍ୟାୟ ପରେ ପର୍ଯ୍ୟାୟ ମଧ୍ୟ ଯିବେ ପ୍ରଥମ କରି ଯେମିତି ପ୍ରତ୍ୟେକ ଦିନ ଛାଡ଼ି ଦିଆଯାଇଥାଏ ସେବାୟତ ପରିବାରର ସଦସ୍ୟମାନଙ୍କୁ ଏବଂ ସେ ଯେଉଁ କୀର୍ତ୍ତନ ମଣ୍ଡଳୀରେ ଯେଉଁମାନେ ରହିଥାନ୍ତି ଯେଉଁମାନେ ଜୟ ବିଜୟ ଦ୍ୱାର ନିକଟରେ ମହାପ୍ରଭୁଙ୍କ ପାଖରେ ଭକ୍ତି ସମର୍ପଣ କରିଥାନ୍ତି ମହାପ୍ରଭୁଙ୍କୁ ନିଦ୍ରାରୁ ଭଙ୍ଗ କରିବା ପାଇଁ ଉଠାଇଥାନ୍ତି ଇଏ ହେଉଛି ବର୍ତ୍ତମାନ ସେ ଦୃଶ୍ୟ ସେଇମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ପର୍ଯ୍ୟାୟ ପରେ ପର୍ଯ୍ୟାୟ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ଅନୁମତି ଦିଆଯିବ ସବୁ ଦିନ ଭଳି ଆଜି ମଧ୍ୟ ଦିନଟିଏ ଯେହେତୁ ଭକ୍ତ ଶ୍ରଦ୍ଧାଳୁମାନେ ଯାଇକି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ ଏବଂ ସିଂହଦ୍ୱାର ବ୍ୟାରିକେଡ୍ ବାହାରୁ ବା ସିଂହଦ୍ୱାର ସେଡ଼୍ରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଯେହେତୁ ଭିଡ଼ ଜମିଲାଣି ତେଣୁ ନିହାତି ପକ୍ଷରେ ସିଂହଦ୍ୱାର ସେଡ଼୍ରେ ଯେଉଁ ରହିଛନ୍ତି ଭକ୍ତମାନେ ତାଙ୍କର ମଧ୍ୟ ଟିକିଏ ପ୍ରତିକ୍ରିୟା ନେବା କାରଣ ସେମାନଙ୍କୁ ଏବେ ଭିତରକୁ ଯିବାକୁ ଦିଆଯିବ ଏବଂ ସିଂହଦ୍ୱାରରେ ପ୍ରତ୍ୟେକ ଦିନ ଏହି ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଯେହେତୁ ରହିଥାଏ ଏବଂ ଆମେ ପ୍ରତ୍ୟେକ ଦିନ ସେହି ଚିତ୍ର ଦେଖିଥାଏ ଯେ କିଭଳି ଭାବରେ ଏ ସମୟ ଯେତେବେଳେ ସିଂହଦ୍ୱାର ଫିଟା ହୁଏ ଏବଂ ବ୍ୟାରିକେଡ଼୍ଟି ହଟାଇ ଦିଆଯାଏ ସିଂହଦ୍ୱାର ସେଡ଼୍ ସମ୍ମୁଖରେ ଥିବା ବ୍ୟାରିକେଡ଼୍ଟିକୁ ହଟାଇ ଦିଆଯାଏ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି ସେମାନଙ୍କର ଯେଉଁ ଧୈର୍ଯ୍ୟ ଥାଏ ଯେଉଁ ଶୃଙ୍ଖଳା ଥାଏ ଆଉ ପୂର୍ବ ଭଳି ରହେ ନାହିଁ କାହିଁକିନା ସେମାନେ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁକି ଆନ୍ଦୋଳିତ ହୋଇକି ଥାଆନ୍ତି ବ୍ୟାକୁଳ ହୋଇକି ଥାଆନ୍ତି ସେଇ ବ୍ୟାକୁଳ ଭାବ ଭିତରେ ନିହାତି ପକ୍ଷରେ ଇଏ ଦେଖୁଛନ୍ତି ଚିତ୍ର ଏବଂ ଖୁବ୍ କମ୍ ସମୟ ଭିତରେ ସେମାନଙ୍କୁ ଛାଡ଼ି ଦିଆଯିବ ସେମାନେ ଭିତରକୁ ପ୍ରବେଶ ଅନୁମତି ପାଇବେ ସାନ୍ନିଧ୍ୟ ନେବେ ମହାପ୍ରଭୁଙ୍କର ଇଏ ଚିତ୍ର ଆପଣ ଦେଖୁଛନ୍ତି ସିଂହଦ୍ୱାର ସେଡ଼୍ର ଦୃଶ୍ୟ କିଛି ସମୟ ଭିତରେ ଏଠି କୋଳାହଳ ଗୋଟେ ଭରିଯାଇଛି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଥିଲେ ସେମାନେ ନିହାତି ପକ୍ଷରେ ଯେହେତୁ ଭିତରକୁ ଯିବେ ଉତ୍ସାହିତ ହୋଇଛନ୍ତି ତ ଜାଣିଛେ ଇଏ ନୀତି ଇଏ ପରମ୍ପରା ଏଠି ଅନନ୍ୟ ଏବଂ ସବୁଠୁ ଅନନ୍ୟ ଏଠି ଭକ୍ତଙ୍କର ଭାବାବେଗ ଯେଉଁ ଭକ୍ତମାନେ ଏଠିକି ଆସିଥାନ୍ତି ମନରେ କେତେ କ'ଣ ଇଚ୍ଛା ଆକାଂକ୍ଷା ନେଇକି ଆସିଥାନ୍ତି ସେ ଗୋଟିଏ ପଟରେ କିନ୍ତୁ ଯେତେବେଳେ ଆସିକି ଏଠି ଛିଡ଼ା ହୋଇଥାନ୍ତି ଏକାକାର ଭାବରେ ଛିଡ଼ା ହୋଇଥାନ୍ତି ଏବଂ ଯେତେବେଳେ ଯିବା ପାଇଁକି ଅନୁମତି ମିଳେ ଯେତେବେଳେ ସାନ୍ନିଧ୍ୟ ପାଇବା ପାଇଁକି ଅନୁମତି ମିଳେ ସେତେବେଳେ ସମସ୍ତେ ଦୌଡ଼ି ଯାଆନ୍ତି କୌଣସି କଥାକୁ ଭୃକ୍ଷେପ ନ କରି କୌଣସି ପ୍ରତିକୂଳ ପରିବେଶ ମଧ୍ୟ ଏମାନଙ୍କୁ ଅଟକାଇ ପାରେ ନାହିଁ ଏ ଦୃଶ୍ୟ ଆମେ ପ୍ରତ୍ୟେକ ଦିନ ଚିତ୍ର ଦେଖାଇଥାଏ ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି ଯେ ଯେଉଁ ଦୌଡ଼ କାଳିଆକୁ ପାଇବା ପାଇଁ ଯେଉଁ ଦୌଡ଼ ଜଗାକୁ ଦର୍ଶନ କରିବା ପାଇଁ ଯେଉଁ ଦୌଡ଼ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଭିତରେ ଯେଉଁ ବ୍ୟାକୁଳତା ଥାଏ ତାହା ପରିପ୍ରକାଶ ହେଉଛି ସିଂହଦ୍ୱାର ଏବେ ପୁରା ଚଳଚଞ୍ଚଳ